আশা প্লাস খাবার। প্রত্যেক বর্ষ ভি চলিত বর্ষ মধ্যে হোমিওপ্যাথিকর জনক ডক্টর সামুয়েল ফেড্রিক হ্যানিম্যান 269 জন্মজয়ন্তী অবসরের ঘরোই হোমিওপ্যাথিক চিকিৎসক সংঘ পক্ষর নবম বার্ষিক সম্মেলনী আসন্তা এপ্রিল 10 তারিখের ভুবনেশ্বরস্থিত ভঞ্জকলা মণ্ডপঠার অনুষ্ঠিত হব। এই সম্মেলনী রাজ্যের বহু সুনামধারী ব্যক্তি যোগ দেওয়া বেড়ে সংঘ পক্ষর এক স্মরণিকা একলব্য অতিথি মানক দ্বারা উন্মোচিত করা যাব বলে সংঘর রাজ্য সভাপতি ডক্টর নেত্রানন্দ ভোই আয়োজিত সাংবাদিক সম্মেলনীরে সূচনা দেইছন্তি। এথিসহিত দীর্ঘ বর্ষর দাবিকু যদি সরকার পূরণ করন্তি তাহলে রাজ্যের থিবা 15,000 ঊর্ধ্ব ঘরোই চিকিৎসক এবং তাঙ্ক পরিবার আগামী নির্বাচনরে সরকারকু উচিত জবাব দেবে বলে সংঘ পক্ষর কোয়া যাইছি। ଏ ସୂଚନକୁ ଆମେ ହାତଛଡ଼ା କରିବାନି। ଆପଣ 100 ନୁହେଁ, ବିଗତ 2014 ଠାରୁ ଆମେ କ୍ରମାଗତ ସରକାରଙ୍କ ପାଖରେ ଆମର ଯେଉଁ ନ୍ୟାଯ୍ୟ ଦାବି 1956 ମସିହାରୁ ଥିଲା ତାହାକୁ ଆମେ ପୁନର୍ବାର ପାଇବା ପାଇଁ ବାରମ୍ବାର ଦାବି କରିଆସୁଛୁ। 2018 ରାଲି କରି ଆମେ ଦାବିପତ୍ର ଦେଇଥିଲୁ ଏବଂ ଗ୍ରେଭେଜର ଯାଇଥିଲୁ, ଆମେ ହଁ କରାଯିବ କରାଯିବ ବୋଲି ଠକିଲେ। 2023 ମଧ୍ୟ ଦେଇଥିଲୁ, ପୁନରାୟ ଏବେ ଗଲା 7 ଫେବୃଆରୀ 7 ମଧ୍ୟ ରାଲି କରି ଗ୍ରେଭେଜରେ ଦେଇଛୁ। ସେ ଲେଖା ମଧ୍ୟ ଯାଇ ଅଛି, ହଁ କରାଯିବ ହଁ କରାଯିବ ବୋଲି କରିଛନ୍ତି। କିନ୍ତୁ ଆମର ଯିଏ ସରକାର ପାଖରେ ଆମେ ଯେଉଁ ପୂର୍ବରୁ 1956 ମସିହାରେ ହୋମପାତି ପ୍ରାକ୍ସିନର ପାଇଁ ଯେଉଁ ଆକ୍ଟ ଥିଲା, ସେ ଆକ୍ଟଟା କେବଳ ପ୍ରାକ୍ସିନର ପାଇଁ ହିଁ ଥିଲା। ସେତେବେଳେ ହୋଲ ଭାରତ ବର୍ଷରେ 1956 ମସିହାରେ ହୋମପାତି କଲେଜ ନଥିଲା। ଇଏ ପ୍ରାଚୀନଙ୍କ ପାଇଁ 1956 ମସିହାରେ ଯେଉଁ ଆକ୍ଟ ହେଇଥିଲା, ସେଇ ଆକ୍ଟକୁ ଧାରାବାହିକ ଭାବରେ ଦେଇ ଆସୁଥିଲେ। ପ୍ରାର୍ଶି କରିବା ପାଇଁ ଯେଉଁ ଲିଷ୍ଟେଡ଼ ମାନ୍ୟତା ଗୋଟେ ସାର୍ଟିଫିକେଟ୍ ମିଳୁଥିଲା, ତାହାରି ବଳରେ ମାନେ ପ୍ରାର୍ଶି କରି ଆସୁଥିଲେ। ଗତ 2014 ମସିହା ଠାରୁ ଏଇ ଲିଷ୍ଟେଡ଼ ସାର୍ଟିଫିକେଟ୍ ଆଉ ବୋର୍ଡ଼ ଦେବା ପାଇଁ ମନା କରିଲେ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ବାରମ୍ବାର ଆମେ ଏହା କରି ଦାବି କରି ଆସୁଛୁ। ଆମେ ରୋଗୀ ସେବା କରିଥାଉ, ରୋଗୀମାନଙ୍କର ଯେଉଁ ଔଷଧ ହୋମିଓପାଥି ଔଷଧକୁ ଯେଉଁ ବ୍ୟବହାର କରାଯାଏ ତା'ର ସେ ରୋଗ ଭଲ କରିଥାଏ, ଏବଂ ତା'ର ଆଉ ଗୋଟେ ବଡ଼ ବିଶେଷତ୍ଵ ଯେ ତା'ର ଆକ୍ସନ୍ ଅଛି କିନ୍ତୁ ରିଆକ୍ସନ୍ ନଥାଏ। ଏଇଥିପାଇଁ ସେ ଔଷଧଟି ସମଗ୍ର ପୃଥିବୀରେ ଆଦୃତ ଦୀର୍ଘ 200 ହେଲା ଚଳି ଆସୁଅଛି। ଆପଣ ବାରମ୍ବାର ପ୍ରତିବାଦ କରୁଥିଲେ ମଧ୍ୟ ସରକାର ଆପଣ ଦାବିକୁ ଶୁଣୁନାହାନ୍ତି, କ'ଣ କରିବେ? ଆମେ ବାରମ୍ବାର ଯେଉଁ ଦାବି କରି ଆସୁଛୁ, ଆମର ଯେଉଁ ମାନ୍ୟତା ଫେରେଇ ଦିଅ, ଆମର ପୂର୍ବରୁ 1956 ମସିହା ଠାରୁ ଯେଉଁ ଦାବି ଥିଲା ସେଥିରେ ଆମ ଦାବିମାନ ମଧ୍ୟରେ କାହାରି ଦରମା ନଥିଲା, ଭତ୍ତା ନଥିଲା, ଅର୍ଥନୈତିକ ବୋଝ ନଥିଲା। କେବଳ ପ୍ରାକ୍ଟିସ୍ କରି ରୋଗୀମାନଙ୍କର ସେବା କରିଥାଉ, ତାକୁ ରୋଗରୁ ମୁକ୍ତ କରିଥାଉ। କିନ୍ତୁ ସରକାରଙ୍କର ଏତେ କ୍ଷତି ହେବାର କିଛି ନାହିଁ, ବରଂ ତାକୁ ଆମେ ବେକାରୀ ସମସ୍ୟା ଦୂରୀଭୂତ କରିଥାଉ ଏବଂ ବାତ୍ୟା ବନ୍ୟା ଆଦି ପ୍ରପଡ଼ିତ ସମୟରେ ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରୋଗୀମାନଙ୍କୁ ସବୁ ମାଗଣାରେ ସାହାଯ୍ୟ ସମାନଭୂତ କରିଥାଉ। ତା ସତ୍ତ୍ୱେ ସରକାର ଆମ ପ୍ରତି କାହିଁକି ବୈମାତ୍ର ମନୋଭାବ ଧରିଛନ୍ତି ଆମେ ମଧ୍ୟ ବୁଝିପାରୁନୁ। ଇଏ କଥା ବାରମ୍ବାର ଆମେ ନିବେଦନ କରି ଏବଂ ସବୁ ବୁଝେଇ ଦେଲା ପରେ ମଧ୍ୟ ସେ କିଛି ଆମ ପାଇଁ ପ୍ରତିକାର କରିପାରୁନାହାନ୍ତି। ତେଣୁ ଆଜି ଏଇ ପ୍ରେସ୍ ମିଟିଂରେ ଆଜି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନଙ୍କର ସରକାରଙ୍କର ଏଇ ନିଦ୍ରାକୁ ଭଙ୍ଗ କରିବା ପାଇଁ ମୁଁ ଆପଣମାନଙ୍କୁ ଆମର ସାର୍ ଯାହା କହିଲେ 1956 ମସିହା ଆକ୍ଟ ସରକାର ବନ୍ଦ କରିଦେଇଛନ୍ତି 1994 ମସିହାରୁ। କେମିତି ବନ୍ଦ ହେଲା ଆମ ପାଖରେ ଖବର ନାହିଁ। 2014 ମସିହାରେ ଯେତେବେଳେ ପ୍ରାକ୍ଟିସନର ବନ୍ଧୁମାନଙ୍କ ଉପରେ ଚଢ଼ଉ ହେଲା ସେତେବେଳେ PHP ସୃଷ୍ଟି ହେଲା। PHP ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଦାବି ରଖିଆସିଛୁ, ଆମର ଭତ୍ତା ଦରକାର ନାହିଁ କି ଆମର ଦରମା ଦରକାର ନାହିଁ କି ସରକାରୀ କୋଷରୁ ଗୋଟିଏ ଅର୍ଥ ମଧ୍ୟ ଖର୍ଚ୍ଚ ହେବାର ନାହିଁ। ତେଣୁ ଆମକୁ ଯେଉଁ 1956 ମସିହାର ମାନ୍ୟତା ଫେରାଇ ଦିଅନ୍ତୁ, ଆମକୁ ପ୍ରାକ୍ଟିସ୍ କରିବାର ଅଧିକାର ଦିଅନ୍ତୁ। ଯଦି ଆମେ ଦୀର୍ଘ ବର୍ଷ ହେଲା ସରକାରଙ୍କର ପାଖରେ ଆମର ବିଧାନସଭା ଆଗରେ ରାଲି କରିବା ଫଳରେ ଧାରଣା ଦେବା ଫଳରେ ସବୁଥରକ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କୌଣସି ପ୍ରତିଶ୍ରୁତିର କାର୍ଯ୍ୟକାରୀ ହେଉନାହିଁ। ଯଦି ଏବେ 15 ଦିନ ଭିତରେ
ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି। ଆମ ସଂଘ 15,000 ମେମ୍ବର ବିଶିଷ୍ଟ ସପରିବାରେ ଆଗାମୀ ଇଲେକ୍ସନରେ ତାର ପ୍ରତିବାଦ କେମିତି କରାଯିବ ତାହା ମଧ୍ୟ ପ୍ରସ୍ତୁତି କରିଛି। ଏହାକୁ ଆଗାମୀ ଇଲେକ୍ସନରେ ଆମେ ପ୍ରତିଫଳିତ ଆଜିର ଏଇଟା ଆମର ଆଗାମୀ April 10 ଯେଉଁ ବାର୍ଷିକ ସମ୍ମିଳନୀ ହେବ ତା'ର ପ୍ରସ୍ତୁତି ବୈଠକ ଆମେ ଡାକିଥିଲୁ। ତା ସହିତ ଆମେ ପ୍ରେସ୍ ମିଟ୍ ଡାକିଛୁ। ପ୍ରତିବର୍ଷ ଭଳି ଆମର ଯେମିତି ଇଏ କରାଯାଏ ସେଇଟା ଏ ବର୍ଷ ଭଞ୍ଜକଳା ମଣ୍ଡପରେ ପ୍ରସ୍ତୁତି କରାଯାଇଛି ହେବା ପାଇଁକି। ତେଣୁ ସେଇ ଜିନିଷଟାକୁ ଆମେ ସଫଳ ଭାବରେ ଇଏ କରିବୁ। ବାକି ଆସୋସିଏସନ୍ର ଯେଉଁ ଆଇନ କାନୁନ ବିଷୟରେ ସାର୍ କହିଲେ, ସାର୍ ଅଛନ୍ତି ସେମାନେ ବୁଝିବା ପାଇଁକି, ସେସବୁ ଜିନିଷ ଭିତରେ ଆମେ ସଂଘର୍ଷ କରିଚାଲିଛୁ। ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ସରକାରଙ୍କ ପାଖରେ ଜଣାଉଛୁ, ସରକାର ଆମ କଥା ବୁଝିବେ ବୋଲି କହିଛନ୍ତି। ନ ବୁଝିଲେ ଆମେ ଆହୁରି କିଛି ପନ୍ଥା ଗ୍ରହଣ କରିବୁ ଆଉ କ'ଣ। ଓଡ଼ିଶା ପ୍ଲସ୍ ଖବର।